নমস্কাৰ প্ৰশ্ন কালত কৰু শাভূষণ আজি প্ৰশ্নকা প্ৰসংগ ৰথ সংগ্ৰহ আজি পুৰীৰ শ্ৰীজগন্নাথ মন্দিৰৰ সুৰক্ষা এৰক্ষণপাই কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান গজপতি মহাৰাজ চিঠি লিখিছিল উল্লেখ কৰি যে বৰ্তমান মহ প্ৰভুকৰ ঐতিহ্য কৰিডৰ এজন অন্ান্যিকাশপাই অৰ্থ সংগ্ৰহ অভিযান আৰম্ভ কৰা এতিয়া নেতৃত্ব নিজপতি মহাৰাজ ବଡ଼ କଥା ହେଉଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମନ୍ୱୟ ସମନ୍ୱୟର କେନ୍ଦ୍ରବିନ୍ଦୁ ପାଲଟନ୍ତୁ ଗଜପତି ମହାରାଜ ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଆମ ସହ ଯେଉଁମାନେ ଅତିଥିମାନେ ରହିବେ ସୋମେନ୍ଦ୍ର ମୁଦୁଲି ସେବାୟତ ପୁରୀରୁ ଯୋଡ଼ି ହେବେ ଆମ ସହିତ ଅଜୟ ରାଉତ ସମାଜସେବୀ ଏବଂ ବବିତା ପାତ୍ର ବିଜେପି ନେତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ପ୍ରଥମେ ସୋମେନ୍ଦ୍ର ମୁଦୁଲି ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଶ୍ୟୁତ ମୁଦୁଲି ଯେଉଁ ଚିଠି ଆଜି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଗଜପତି ମହାରାଜଙ୍କୁ ପାଣ୍ଠି ସଂଗ୍ରହର ଅଭିଯାନ মানে শ্রীমন্দির সুরক্ষা এবং সংরক্ষণপ্রাই বর্তমান তো সরকার গোটে অভিযান আরম্ভ করেছেন ঐতিহ্য করিডরাই যা সরকার সীমা রয়েছে বা বজেট্র ব্যবস্থা রয়েছে সেটি টাকা খরচ করে পারে কিন্তু এই যে প্রস্তাব দিয়ে যাই যদি লোকে স্ব ইচ্ছার দান করতে মহাপ্রভুকর ঐতিহ্য করডরপি সংরক্ষণপ সুরক্ষা তাহলে বোধহয় অধিকর অধিক টাকা আসিপার এবং এই যে উন্নতিমূলক কাম আহ তীব্রতর হয়ে পড়ে বা ত্বরান্বিত হয়েপার আপনার কমি ହଁ ଆପଣ ଭଲ କଥା କହିଛନ୍ତି ବର୍ତ୍ତମାନ ଐତିହ୍ୟ କରିଡ଼ର୍ ପୁରୀର ବିକାଶ ପାଇଁ ପୁରୀର ଜନସାଧାରଣ ଏପରିକି ଆମର ଓଡ଼ିଶା କ୍ୟାବିନେଟ୍ର ମୁଖ୍ୟମନ୍ତ୍ରୀ ତାଙ୍କୁ ବିରୋଧୀ ଦଳର ସବୁ ନେତାମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ତା ସହିତ ଏ ସମର୍ଥନକୁ ଆହୁରି ଆଗେଇ ନେଇଛନ୍ତି କେନ୍ଦ୍ର ସରକାର ନିକଟରେ ଶହେ ପଞ୍ଚସ୍ତରୀ କୋଟି ଟଙ୍କା ଏହାର ବିକାଶ ପାଇଁ ଦାନ କରିଛନ୍ତି କେନ୍ଦ୍ର ସରକାର ତେବେ ଏଇଟା ହୁଏତ ଯଥେଷ୍ଟ ହେବନି ଆମମାନେ ସବୁ ପଞ୍ଚସ୍ତରୀ ମିଟର ପରିଧିରେ ଆମେ ଦାନ କରିଛୁ ଆମର ଘର ବାଡ଼ି ବାସ ହରାଇଛୁ ଆମେ ଚାହୁଁଛୁ କେମିତି ଏହାର ବିକାଶ ହେଉ ଏ ବିକାଶର ଧାରାକୁ ଆଉ ରୋକିବା ସମ୍ଭବ ନୁହେଁ ଯେଉଁଟା ଆଗେଇଛି ଆକୁ ମଧ୍ୟ ଆପଣଙ୍କର ଗଜପତି ମହାରାଜା କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତେ କହିଛନ୍ତି ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି ଏଇଟା ଚାଲିବ ନିଶ୍ଚୟ ଚାଲିବ ଆକୁ କେହି ରୋକିପାରିବେନି ହୁଏତ ଏହିପାରେ ଏଇଟା ପର ବ୍ରହ୍ମ ମହାପ୍ରଭୁଙ୍କର ଇଚ୍ଛା ହେଇପାରେ ଜଗନ୍ନାଥଙ୍କର ଇଚ୍ଛା ହେଇପାରେ ତେଣୁ ଏଇ ଯେଉଁଟା ଆଗେଇଛି ବିକାଶର ଧାରା ଆକୁ ଆହୁରି ଆଗେଇ ନେବା ପାଇଁ ଏହାର ପାଣ୍ଠି ଦରକାର ପାଣ୍ଠି ପାଇଁ ପାଣ୍ଠିର ସମ୍ବଳ ପାଇଁ କେବଳ ଯେ କେନ୍ଦ୍ର ସରକାରଙ୍କର ଅନୁଦାନ ବା ରାଜ୍ୟ ସରକାରର ଯେଉଁ ଅଛି ଅନୁଦାନ ସେଇଟା ଯଥେଷ୍ଟ ହୋଇନପାରେ ତେଣୁ ଭକ୍ତମାନଙ୍କୁ ବିଭିନ୍ନ ଉପରେ ଆମେ ନିବେଦନ କରାଯାଇପାରିବ ଯେ ସେମାନେ ଏହାର ବିକାଶ ପାଇଁ କିଛି କିଛି ସ୍ୱ ହସ୍ତରେ ଦାନ କରନ୍ତୁ ସେଥିପାଇଁ ଆମର ବିଭିନ୍ନ ସ୍ଥାନରେ ସେମାନଙ୍କୁ ଆଖି ଦୃଶିଆ କିଛି କିଛି ଆଡ଼ ଦିଆଯାଉ ଆଉ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରାଯାଉ ଆଉ ମନ୍ଦିର ଭିତରେ ମଧ୍ୟ ସେମାନଙ୍କୁ ପ୍ରଚାର କରାଯାଉ ପ୍ରକାଶ କରାଯାଉ ଯେ ସେମାନେ ସ୍ୱହସ୍ତରେ ନିର୍ଭୀକ ଭାବରେ ମନ୍ଦିରର ବିକାଶ ପାଇଁ ଐକ୍ୟ କରିଡ଼ରର ବିକାଶ ପାଇଁ ପୁରୀର ବିକାଶ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆହୁରି ଆକର୍ଷିତ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଧାମକୁ ଆହୁରି ଆକର୍ଷିତ କରିବା ପାଇଁ ସେମାନେ তাঁকর সহযোগ সাহায্য সহানুভূতি সব প্রদান করতু ভাবুই এ গলে বোধয়ে ভালো হব স্বাগত করুম যেহেতু আপনার জন সেবায়ত হিসাব আপনার নিজে দেখুম যা বিকাশর ধারা আরম্ভ হয়েছে এবং আপনার মানে সেই জমি হরাই কে ঘর হরাই এবং সেইথান করা যাচ্ছি মো পু আপনার পাখ আসুচি সৌমেন্দ্রবাবু অজয়বাবু আমাদের যোড়িয়েছেন অজয়বাবু

নিশ্চিতভাৱে স্বাগত যোগ শান্তি বাবু দেখোন মহাপ্ৰভু জগন্নাথ কেৱল পুৰীবাসী কিছা বাচী কি ভাৰতবাসী নুহ সমগ্ৰ বিশ্বৰ সেই হ'ব ভগৱান সমগ্ৰ বিশ্বৰ নাথ সেইপাই জগতনাথ জগন্নাথ তু তৰ ক্ষেত্ৰৰ বিকাশ পাই আম সমভাৱে নিশ্চিতভাৱে কাৰণ উৎকলীয় পৰম্পৰাৰে আমি জানিছে ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ସମସ୍ତେ ନିଜର ସ୍ୱୟଂ ଓଡ଼ିଶାର ଗଜପତି ତାଙ୍କୁ ନିଜର ଦାସ ଭାବରେ ମନେ କରନ୍ତି ସେଥିପାଇଁ ଉତ୍କଳମଣି ମଧ୍ୟ କହିଛନ୍ତି ଉତ୍କଳ ନେତାର ନାହିଁ ପ୍ରୟୋଜନ ଉତ୍କଳର ନେତା ନିଜେ ନାରାୟଣ ତେଣୁ ଆମମାନଙ୍କର ସମସ୍ତଙ୍କର ଆମ ପରମ୍ପରାରେ ଆମର ଯଦି ଘରେ କୌଣସି ବାହାଘର ହୁଏ କୌଣସି ପର୍ବପର୍ବାଣି ହୁଏ ପ୍ରଥମ ନିମନ୍ତ୍ରଣ ଆମେ ଜଗନ୍ନାଥଙ୍କୁ ଦେଉ ଆମ ଭାବର ଠାକୁର ଆମର ଗାର୍ଡ଼ିଆନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ସମସ୍ତଙ୍କର ତ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ପରବର୍ତ୍ତୀ ସମୟରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ତାକୁ ଆଉ ଦୁଇ ପାଦ ଆଗକୁ ନେଇଛନ୍ତି ଆଉ କେନ୍ଦ୍ର ସରକାର ବିଶେଷ କରି ମୋଦି ସରକାର ଯେମିତି ସୌମେନ୍ଦ୍ର ଭାଇ କହୁଥିଲେ ମୋଦି ସରକାର ଆସିବା ପରଠାରୁ ଯେତେ ଭାରତରେ ପ୍ରସିଦ୍ଧ ତୀର୍ଥସ୍ଥାନ ପ୍ରମୁଖ ତୀର୍ଥସ୍ଥାନ ଅଛି ତା'ର ବିକାଶ କେମିତି ହେବ ସେଥିପାଇଁ ଗୁରୁତର ସହକାରେ ଚିନ୍ତା କରୁଛନ୍ତି ଆଉ କେନ୍ଦ୍ର ସରକାରଙ୍କ ବାହକ ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାକୁ ଆଗକୁ ନେଉଛନ୍ତି যেপরি দেখ মানে পুরী রুণা পরম্পরা অনেক যেমি সৌমেন্দ্র ভাই কহলে পঁচত্তর মিটর করিডর সে দান করেছেন সে তো বহু বড় দান কারণ সেবায়ত হি মন্দির এক প্রকার স্কালিটন কহলে চলে বহু ইতিহাস মানে হজার বর্ষর ইতিহাস পূর্ব আমি জানি যেত মন্দির উপরে বিভিন্ন সময়ের আক্রমণ ইত্যাদি হয়েছি এই সেবায়ত মানে হি তা প্রথমে প্রতিহত করেছেন আ মন্দির বিপদ রূপার ৰাজ্য বাহাৰে অল স্থানৰ যি তীৰ্থস্থানি প্ৰসিদ্ধ তীৰ্থস্থান হ'ল মন্দিৰ হ' সেই যেতিয়া সুবিধা সুযোগ অঁ যাত্ৰী মানে পুৰীৰে সেই অঁ কি আপোনাৰ নজৰৰে কেমি দেখুচ্য় কোন হ'ব আৱশ্যক এতিপে কেতে অৰ্থৰ আৱশ্যকতা ৰৈছে চৰকাৰৰ গোটেই সীমা অঁ চৰকাৰ বজেট্ৰে এতিয়া ব্যৱহাত কৰি পাৰিব কিন্তু সি যথেষ্ট নুহে মোট উপেৰে কৈ গ'লে অল স্থান যেতিকি আপোনালোকৰ তিৰুমলা তিৰুপতি হও কি সেইবাবা হ' বৈষ্ণদেৱী হও এই সবু মন্দিৰৰে তীৰ্থস্থান যা সব ব্যৱস্থা আছে যাত্ৰী মানে পুৰীৰে সেইয়া অতি কি নেই আপনার যে কথা প্রশ্ন উঠেলে সেটা নিশ্চিত ভাবে আমার যাত্রী সেবা ক্ষেত্রে হোক যাত্রী মান সুবিধা আমার পুরী রে অসুবিধা অ পুৰীৰ সৰ্বকান অধিকাৰী ভাৱে পুৰীৰ প্ৰশাসন দায়িত্ব সম্পূৰ্ণভাৱে ৰাজ্য চৰকাৰ মন্দিৰৰ প্ৰশাসন ৰাজ্য চৰকাৰৰ উপৰে অঁ আৰু ৰাজ্য চৰকাৰ ইণ্টা কৰিব দৰকাৰ আও মতে লাগু কেন্দ্ৰ চৰকাৰ যোনভালে প্ৰত্যেকটি ক্ষেত্ৰৰে পুৰীপাই যোগ কৰোঁ যদি কোনো সমস্যা দেখা দিয়ে ত'লে কেন্দ্ৰ চৰকাৰ এতিয়া নিশ্চিতভাৱে ৰাজ্য চৰকাৰ কৰিব আপোনাৰ দেখোন পুৰুণা যি জাগা আখড়া গুড়িকৰ পুনৰুদ্ধাৰ কাম এইবাৰ এই কিছুদিন তলে মই যা খবৰ কাগজেৰে দেখুৰি বা নিউজ মাধ্যমেৰে যে কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান বিভিন্ন জাগা আখড়া মানৰ পুনৰুদ্ধাৰ কাৰ্যৰে সহযোগ কৰি কেন্দ্ৰ চৰকাৰ সহযোগ কৰি ফণ্ডটো তে ৰাজ্য চৰকাৰ যদি ইনি নেকি কাৰণ সম্পূৰ্ণভাৱে প্ৰশাসন মন্দিৰৰ প্ৰশাসন যে ৰাজ্য চৰকাৰৰ হাতৰে অঁ ৰাজ্য চৰকাৰৰ ইচ্ছা ବିରୁଦ୍ଧରେ କେହି କିଛି ଅଲଗା ଆସିକି ଏଠି କରିପାରିବେ ନାହିଁ ଯେମିତି ପୁରାତନ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଶାସନ ଭାର ଓଡ଼ିଶାର ଗଜପତିଙ୍କ ହାତରେ ରହୁଥିଲା ଏବଂ ଗଜପତି ହିଁ ମନ୍ଦିରର ସର୍ବେସର୍ବା ସେ ସମୟରେ ଥିଲେ ଏବେ ରାଜ୍ୟ ସରକାର ମଧ୍ୟ ସର୍ବେସର୍ବା ରାଜ୍ୟ ସରକାର ଏକୁ ଆଗକୁ ନେବେ କେନ୍ଦ୍ର ସରକାର ନିଶ୍ଚିତ ସହଯୋଗ କରିବେ ଏଥିରେ ସନ୍ଦେହ ନାହିଁ ଏବେ ଏବଂ କେନ୍ଦ୍ର ସହଯୋଗ କରିବ ବବିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଯେଉଁ ଗଜପତି ମହାରାଜ ଦାୟିତ୍ୱ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ପ୍ରକୃତରେ ରାଜନୈତିକ ଲୋକ ବା ରାଜନୈତିକ ନେତା ଯଦି ଦାୟିତ୍ୱ ନିଅନ୍ତି ତାହେଲେ ଲୋକମାନେ ବୋଧବେ ଟଙ୍କା ଶୋଇଥାରେ ଦାନ ନ କରିପାରନ୍ତି ଯଦି ଗଜପତି ମହାରାଜ ଦାୟିତ୍ୱ ନିଅନ୍ତି ଏବଂ କେନ୍ଦ୍ର ସହଯୋଗ କରେ ରାଜ୍ୟ ମଧ୍ୟ ସହଯୋଗ କରେ ତାହେଲେ ବୋଧହୁଏ ଏ ଯେଉଁ ପାଣ୍ଠି ସଂଗ୍ରହର ଯେଉଁ ଅଭିଯାନ ସେ ଅଭିଯାନ ଏକ ଆନ୍ଦୋଳନର ରୂପ ନେଇପାରେ ବବିତା ମ୍ୟାଡ଼ମ୍ ଆଜ୍ଞା ଜୟ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରର କରିଡ଼ର ଯେଉଁ ଐତିହ୍ୟ କରିଡ଼ରର ଉନ୍ନତି ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ପୁରୀ ମାନେ ପୁରୀ କମିଟିର ଶ୍ରୀମନ୍ଦିର କମିଟିର ଗଜପତି ହେଉଛନ୍ତି ତା'ର ଅଧ୍ୟକ୍ଷ ସ୍ଥାୟୀ ଅଧ୍ୟକ୍ଷ ଏବଂ ସେ ହେଉଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ ଯେହେତୁ ପୁରୀ ଜଗନ୍ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଚାରି କୋଟି ଓଡ଼ିଆ ତଥା ଭାରତ ଏବଂ ତଥା ବିଶ୍ୱର ବିଶ୍ୱାସର ପ୍ରତୀକ ହେଉଛନ୍ତି ପୁରୀ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ପ୍ରତୀକ ତେଣୁ ପୁରୀ ମନ୍ଦିରର ସ ଉନ୍ନତି ପାଇଁ ଏବଂ ପୁରୀ ମନ୍ଦିରର ଐତିହ୍ୟ କରିଡ଼ରର ବିକାଶ ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଏକ ଐତିହ୍ୟ ସମ୍ପନ୍ନ ଏଇଟା ପ୍ରସ୍ତାବ ଯେହେତୁ ଗଜପତି ମହାରାଜ ହେଉଛନ୍ତି ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ଏବଂ ନିରନ୍ତର ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ବିଶ୍ୱାସର ଉନ୍ନତି ପାଇଁ ପୁରୀ ଜଗନ୍ନାଥ ମନ୍ଦିରର ସେବାରେ ଯେଉଁଭଳି ଭାବରେ ନିରନ୍ତର ଭାବେ ଲାଗିଛନ୍ତି ତାଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ତେଣୁ ଏହା ବହୁତ ବହୁତ ଭଲ ମାନେ ଉଚ୍ଚକୋଟିର ଗୋଟିଏ ପ୍ରସ୍ତାବ ଆଦ୍ୱାରା ଲୋକ କେବଳ ଶ୍ରୀମନ୍ଦିରର ବିକାଶ ହେବ ତାହା ନୁହେଁ ବିଶ୍ୱରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ମାନେ ଅଛି ଆମର ପରମ୍ପରା ଅଛି ବା ଜଗନ୍ନାଥଙ୍କର ଯେଉଁଭଳି ଭାବରେ ନା ଅଛି ବା ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଲୋକ ଶ୍ରଦ୍ଧାଳୁ ପୂଜା କରୁଛନ୍ତି ତାହାର বাৰিব এতিয়া মই আউগে জিনিছ কয়ি যে যিহেতু আমাৰ কেন্দ্ৰ কেন্দ্ৰৰ বর্তমানে শহে পঞ্চস্তরি কোটি টাকা দান দিয়েছেন সে যথেষ্ট হব না করিডর পাই এবং রাজ্য সরকার মধ্যে সে কিছু দান দেবা পড়ব এবং ধর্মেন্দ্র প্রধান আমার যেভাবে ভাবে কিন্ত যে তাকে এক জন আন্দোলন ভাবে আমি যেতে তৈরি করা সেতবে বিপুল মাত্রার অর্থ বা পাঠি যোগাড় হয়ে পাব যা দ্বারা কি কেবল করিডর উন্নতি হব তা নুহে সেবায়ত মান উন্নতি হয়ে পাব এবং যে শ্রদ্ধা মানে যাইপার জগন্নাথ দর্শন করা সে ৰ বিভিন্ন প্ৰকাৰ কল্যাণকাৰী কামৰে সুবিধা হি বৰৰ চাৰি পাখেৰে উন্নতি কৰি দিলে হ'ব নে ববিতা মাডাম ঠিক আছে মই আপোনালোক আছোঁ মুদুলি য'ত কথা ববিতা মেডম ক'ত যে মন্দিৰৰ চাৰি পাখেৰে সৌন্দৰ্যীকৰণ হ'ব তাক সমস্তে স্বাগত কৰক সমস্তে স্বাগত কৰোঁ বৰ কথা হ'ল যি ৰঘুনন্দন লাইব্ৰেৰী তাক ভাল ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ ହେବା ଦରକାର ନା ନାହିଁ ପୁରୀରେ ଏବଂ ପୁରୀରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସେମାନଙ୍କ ରହିବା ପାଇଁ ସେମିତି ପର୍ଯ୍ୟାପ୍ତ ସୁବିଧା ଯେମିତି ଅନ୍ୟ ସ୍ଥାନରେ ଅଛି ସେମିତି ହେବା ହେବା ଦରକାର ନା ନାହିଁ ଏଥିପାଇଁ କେତେ ଅର୍ଥର ଆବଶ୍ୟକତା ରହିଛି ତ ଏସବୁ ଆକଳନ କରାଯାଇ ଯଦି ଲୋକମାନେ ଦାନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏସବୁ ଦିଗରେ କାମ ଆଗେଇଲେ ପୁରୀ ନିଶ୍ଚିତ ଭାବରେ ଏକ ଐତିହ୍ୟ ସ୍ଥାନ ପାଲଟିବ ଏଥିରେ ସନ୍ଦେହ ନାହିଁ ଠିକ୍ କଥା ଆପଣ କହିଛନ୍ତି ତେବେ ମୋର କହିବା କଥା তিৰুপতি বা অনা মন্দিৰ সৈতে পুৰী জগন্নাথ মন্দিৰ কোনো তুলনা কৰা তিৰুপতি মন্দিৰ হ'ল কমৰ্শিয়ল গড় এতিয়া পইচা দবে পইচা দেখা দৰ্শন পাৰ এতিয়ে টকা দেমে এপে বুলিক আছিল ভি আই পি ৰাস্তাত যাব এতিয়া টকা দেমে প্ৰসাদ পাইব এই চব পাইব কিন্তু জগন্নাথ মন্দিৰ হ'লে ভাৱ ভক্তি প্ৰেম নিষ্ঠাৰ ঠাকুৰ আপোনাৰ মন্দিৰ ভিতৰত ঘণ্টা ঘণ্টা ঠিয়াইকি আখি চাগে আখি মিছাই কান্দু হচুথে এই যে ভাৱ এটি কাহ জোর জবরদস্ত করা যায় তেমন সে কেবল যা মিসেস পাত্র কলে যে এটা পুরীর চারি কোটি নোহে পুরীর সাড়ে চার কোটি লোকর আধার নুতি রথযাত্রা সময় সারা বিশ্বর ভক্ত মানে আসতে এটি একাঠি হচ্ছে বর্তমানে আপনার জাঁচান পৃথিবী অনুকোণরে রথযাত্রা হোক তেমন মহাপ্রভু জগন্নাথ বাস্তব জগতর নাথ সে কেবল পুরী ভিতরে সীমিত না ওড়িয়া ভিতরে সীমিত না ବା ହିନ୍ଦୁମାନେ ମଧ୍ୟ ସେମିତି ନାହାନ୍ତି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କର ସେବା ପୂଜା ତାଙ୍କର ବିଧିବିଧାନକୁ ବର୍ତ୍ତମାନ ଫରେନ୍ କଣ୍ଟ୍ରିରେ ସମସ୍ତେ ପାଳିଲେଣି ତେଣୁ ଇଏ ଠାକୁର ମହାନ ଠାକୁର ଏଇ ଠାକୁରଙ୍କ ଇଚ୍ଛା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ ଏଥିରେ ବଡ଼ କଥା ହେଉଛି ଯେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେମିତି ମୁଁ କହୁଥିଲି ଯେ ପାଠାଗାର ରଘୁନନ୍ଦନ ଲାଇବ୍ରେରୀ ହେବା ଦରକାର ଏବଂ ଯେମିତି ମାଦଳା ପାଞ୍ଜିକୁ କୁହାଯାଏ ସବୁଠୁ ବଡ଼ ଇତିହାସ ମାଦଳା ପାଞ୍ଜି ତା'ର ମଧ୍ୟ

ଆପଣ ଯାହା କହିଲେ ଲାଇବ୍ରେରୀର ପ୍ରତିଷ୍ଠା ଯାତ୍ରୀ ନିବାସର ପ୍ରତିଷ୍ଠା ଆଉ ତାର ରକ୍ଷଣାବେକ୍ଷଣ ଶାନ୍ତି ଶୃଙ୍ଖଳା ଆ ତାପରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦିର ସବୁ ସେ ପ୍ରକାଶ କରିଛନ୍ତି ତାଙ୍କର ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି ସବୁ କାର୍ଯ୍ୟକ୍ରମ ରଖିବାର ସବୁ ସ୍ଥିର ହେଇଛି ଏଥର କିଛି ଭାଇବାର ନାହିଁ ଏସବୁ ହେବ କିନ୍ତୁ ଏଥିପାଇଁ ସମୟ ଦରକାର ଏଇଟା ଅତି ପ୍ରାଚୀନ ମନ୍ଦିର ଭିତରେ ପ୍ରାଚୀନ ପରମ୍ପରା ଭିତରେ ସେବାୟତଙ୍କ ପାଇଁ ମୁଁ ସ୍ପେସିଫିକ୍ ବଜାରିବା ପାଇଁ ଚାହୁଁଛି ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଥିଲା निर्देशनामा थी सेवायतकर कल्याण विकास मध्य ध्यान देवा दरकार सरकार को से निर्देश देते से दिगर कि पदकेप निगला नहीं बर्तमान सुधा देखु सरकार मान करो स्वास्थ्य शिक्षा आगे रही प्रकल्प कर स्वास्थ्यपे गए सेवात कल्याण गोटे विराट डाक्तरखाना होती जो थे सेवायत मैंने स्वास्थ्य পৰীক্ষা কৰি পাৰিব স্বাস্থ্যৰ সুযোগ পাৰিব শিক্ষাপাই গোটেই স্কুল হ'ল যোনটাকি মডৰ্ণ স্কুল হ'ল চৰকাৰ কৰি স্কুল নিকটেৰে উদঘাটন হ'ব স্বয়ায় পিলা মানে পাঠ পঢ়িব আবাসিক গৃহ সেই গোটেই প্ৰস্তাৱ ৰ আছিক গৃহ নিকটৰে কৰি যোন গৃহ হৈন অতি আপুনি জানিচ প্ৰায় নব্বভাগ সেৱত সৰ্ব সল ঘৰখণ্ডে নাই ভাল খণ্ডে খাই পাতি নাই প্রকৃত তৃণমূল স্তরের যদি আজ কে মহপ্রভুখর সেবা পূজা করুঁত সেবায়ত মানে নিষ্ঠার সহিত ভাবর সহ ভক্তির সহ সেবা অর্পণ করছেন দেখ ফনী হা সবু বন্ধ হয়ে গেল সে সে ফনী সময়ে বাতাস ঝড় বতাশ বর্ষা ভিতরে সেবায়ত মানে যাই তা সেবা করছেন নীতি মোটে বন্ধ হয়ে না এই যে ভাব ভক্তি যার বাহাদুর নিহত না কেন ইয়ে কর্ম তাঁর কর্তব্য নিষ্ঠার সহ পাবক মানে क्या आप जानना बोध हुए सब मैंने किए जो मैंने सत्य युग तपी त्रेतरा द्वापर द्वापुर गोपी आई जगन्नाथ लक्ष्मी तक निर्देश देती सेवा करने तेणु से अपॉइंटमेंट होना विधि निर्देशित ब्रह्मा लक्ष्मी को आदेश में ब्रह्मा से मान को ये ये दे दायित्व तो देते हैं तेनाली करे निश्चय करेंगे कर

অঁ শান্তি বাবু আপোনাৰ যোন ডাটা ৰখিলে আপোনাৰ নিজে যেতিয়া প্ৰশ্ন লগাই যে এই বক্ৰিয়া যি চালিচি এতিয়া পৰ্যাপ্ত হ'ব কি নাই আপোনবি জানিচোন সমসে জাণুচোন এই পৰ্যাপ্ত হ'ব নাই কিন্তু মই কয় কথা যে যদিও ৰাজ্য চৰকাৰে হুত অৰ্থাৎ থাই পাৰে কিন্তু সমগ্ৰ সমাজ ই বিশ্বৰ হিন্দু সমাজ পাখেৰে নিজৰ আৰাধ্যান কৰিবলৈ কোনো অৰ্থৰ অভাৱ ৰহিব নে আপোনাৰ যি আৰৰে ৰাম মন্দিৰ নিৰ্মাণৰ প্ৰসংগ উল্লেখ কলে সেই তাৰ উদাহৰণ অঁ কিন্তু এতিপাই জেকু মানে কাহ ইেচন নোৱাৰি লিডৰশিপ দেখাইবাৰ অঁ যদি ৰাজ্য চৰকাৰ আপোনাৰ মই আপোনাক গোটেই ছয় ক'ত যে ভাৰতৰ মোৰ জানত যে বড় বৰ মন্দিৰ অঁ ତା'ର ପରିଚାଳନାଗତ ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାର ବୋଧେ କେଉଁଠି ସରକାରଙ୍କର ସେଠିକାର ସ୍ଥାନୀୟ ସରକାରଙ୍କର ନାହିଁ ଯାହା ଆମ ମନ୍ଦିରରେ ଅଛି তেণু ই মন্দির প্রশাসনিক নিয়ন্ত্রণ সম্পূর্ণভাবে সরকার পাখে অন্য মানে কিন্তু এটা হওয়া অনুচিত এটি তো যে মন্দির সহ জড়িত অনেক সে মানে মন্দির আদ্যসবক গজপতি মহারাজ হুম গজপতি মহারাজী সভাপতি সেদেহ নাই কিন্তু পাখে সম্পূর্ণ নির্ণয় নেবার অধিকার হুয়ে তো বহু অল্প অ ତେଣୁ ସେଥିପାଇଁ ରାଜ୍ୟ ସରକାର ଯାହାଙ୍କ ପାଖରେ ପ୍ରଶାସନିକ କ୍ଷମତା ଅଛି ସେ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଅର୍ଥ ସଂଗ୍ରହ ଦେଖନ୍ତୁ ଆପଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି ମନ୍ଦିର ପୁରୀ ମନ୍ଦିର କେବଳ ସୌନ୍ଦର୍ଯ୍ୟ ବା ଏକ ଟୁରିଷ୍ଟ ପ୍ଲେସ୍ ନୁହେଁ ଏଗୁଡ଼ା ଆଧ୍ୟାତ୍ମିକ ହିନ୍ଦୁ ସମାଜର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ମଧ୍ୟ ଆପଣ ଯେଉଁ ଲାଇବ୍ରେରୀ ହେଉ ବିଭିନ୍ନ ରିସର୍ଚ୍ଚ ସେଣ୍ଟରର ବିଷୟ କହିଲେ ସେଥିପାଇଁ ଯେଉଁ ଆଧ୍ୟାତ୍ମିକତା ବାତାବରଣକୁ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଆଉ ଏକୁ ଦେଖିବାର କାର୍ଯ୍ୟ যিয়ে সেই্পৰ্কৰে অভিজ্ঞ অতি এসপেৰিয়েন্স অহা বৰিষ্ঠ সেৱত হুঁন্তু বিশিষ্ট ভক্ত হুন্তু ৰচৰ্চ স্কলাৰ হুন্তু এমানকৰ সমস্তৰ যা মানৱৰ কেন্দ্ৰমন্ত্ৰী কৈছিল এইমানকৰ গোটেই সমূহ বনাই কৰি তাৰ গজপতি মহাৰাজ তাৰ নেতৃত্ব নেবা উচিত আলা হৃদয়ৰে একো ৰাজ্য চৰকাৰ সমৰ্থন দা উচিত আৰু ৰাজ্য চৰকাৰ এই কাৰ্যক আগ কোনো নিৰ্থৰ বিলকুল অৰ্থৰ অভাৱ ৰজস্বত নিশ্চিত খোলা হৃদয়ৰ চৰকাৰ সমৰ্থন দিব দৰকাৰ যি প্ৰস্তাৱ কেন্দ্ৰমন্ত্ৰী দিম যদি চৰকাৰ খোলা হৃদয়ৰ সমৰ্থন দিয়ে আৰু গজপতি মহাৰাজ যদি দায়িত্ব দিয়া যায় সি যদি দায়িত্ব নিদ্ৰ নিশ্চিতভাৱে যা কেন্দ্ৰমন্ত্ৰী যে আইনগত আৰু নীতিগত ভাৱে সবুপ্ৰকাৰ সহায়ত কেন্দ্ৰ চৰকাৰ যোগাইদেবে সেমি যেতিয়া ভাৰতৰ যি বেংকগুড়িক অঁ সেনে বেংকগুড়িক উপলব্ধ কৰো সুবিধাৰে টকা যাইপাৰিব ଶ୍ରୀଜଗନ୍ନାଥଙ୍କ ଆକାଉଣ୍ଟକୁ ଯାଇପାରିବ ଏବଂ ଯାହା ମାଧ୍ୟମ ଯାହା କେନ୍ଦ୍ରର ଯାହା ରହିଛି ଆଇନଗତ ଦିଗ ଯାହା ରହିଛି ତାହା ସେସବୁ ସୁବିଧା ଯୋଗାଇ ଦେବେ କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗଜପତି ମହାରାଜଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବାର ଅଛି ଏବଂ ସରକାର ଏଥିରେ ସହଯୋଗ କରିବାର ଅଛି ଏଇ ଦୁଇଟି କଥା ହେଲେ ଏସବୁ ସମ୍ଭବ ହୋଇପାରିବ ବବିତା ମ୍ୟାଡ଼ମ୍ ଦେଖନ୍ତୁ ଗଜପତି ମହାରାଜ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟତା ରକ୍ଷା କରିପାରିବେ କାରଣ ସିଏ ହେଉଛନ୍ତି ରାଜନୈତିକ ଦଳର ଊର୍ଦ୍ଧ୍ୱରେ ଅଛନ୍ତି ଏକ ଦୁଇ ପଏଣ୍ଟରେ କ'ଣ ନା ଆମର ଯେହେତୁ ଗୋଟେ ଆମର ଗ୍ରାମ ଗୁଡ଼ିକରେ ମଧ୍ୟ ଯଦି ଗୋଟିଏ ମନ୍ଦିର ତିଆରି ହେଉଛି ତାହେଲେ ଶ୍ରଦ୍ଧାଳୁମାନେ ସେଥିରେ ଦାନ ଦେଉଛନ୍ତି କାରଣ ସେ ମନ୍ଦିରଟା ସମସ୍ତଙ୍କର ଗୋଟେ ଶ୍ରଦ୍ଧା ବିଶ୍ୱାସର ପୀଠସ୍ଥଳୀ ହୋଇପାରୁଛି ସେହିଭଳି ଭାବରେ ଯେଉଁ ଭକ୍ତମାନେ ଆମର ଓଡ଼ିଶା ହେଉ ବା ଓଡ଼ିଶା ବାହାରେ ଭାରତରେ ହେଉ ବା ବିଶ୍ୱରେ ମଧ୍ୟ ହେଉ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବା ଯେଉଁ ଭକ୍ତମାନେ ଅଛନ୍ତି ଶ୍ରୀମନ୍ଦିର ପାଇଁ ଦାନ ଦେଇପାରିବେ ଏବଂ ସେମାନଙ୍କର ଯେଉଁ ବିଶ୍ୱାସ ଏବଂ ଯେଉଁ ଆସ୍ଥା ଅଛି ତାହା ସେମାନେ ସେ ସେଥିରେ ରଖିପାରିବେ ତା ଦ୍ୱାରା କ'ଣ ହୋଇପାରିବ ନା ବିପୁଳ ମାତ୍ରାରେ ଅର୍ଥ ସଂଗ୍ରହ ହୋଇପାରିବ ଏବଂ କରିଡ଼ର ଉନ୍ନତି ସହ ଆପଣ ଯେଭଳି ଭାବରେ କହିଲେ ଲାଇବ୍ରେରୀ ଏବଂ ଶ୍ରଦ୍ଧାଳୁମାନେ ଯିବେ ସେମାନଙ୍କର ରହିବା ସ୍ଥଳୀ ଏବଂ ସେ ସର୍ବାଙ୍ଗୀନ ଉନ୍ନତି ଉନ୍ନତିର କାମରେ ସେୟା ଲାଗିବ ସେହିଭଳି ଭାବରେ କିଛି ଦିନ ତଳେ आमर ते केन्द्रमन्त्री धर्मेन्द्र प्रधान जाइँले सि जभरि भावर श्रद्धार सहित दान दानर दरमारू लक्षे टा दान तत्सँगे सँगै सेवायत म सर्वाङ्गीन उन्नतिपर विभिन्न प्रकार समस्या बुझी विषयमा बुझि द्वारा एभरि भावना ना भारतीय जो भा, जो संस्कृति ओडार जो संस्कृति एवं जगन्नाथ मन्दिर जो ऐतिह जगन्नाथ मन्दिर जो पीठस्थल ऐतिह এবং তার সমস্ত জিনিস ভাবে আমি সংরক্ষণ করে এবং তার বিকাশ করে করিডর উন্নতি হয়ে পাব লোক আস্থা পারিব। এবং লোক মানে নিজক মানে ভাগ্য মানিপারে যে আমার কিছু অর্থরাশি বিনিয়োগ হয়ে পার্লা শ্রীমন্দির পাই এবং তাপতন্ত্র দান করবে যদি গজপতি মহারাজ দায়িত্ব যে সমন্বয় কথা কুয়া যাচ্ছে কেন্দ্র এবং রাজ্য মধ্যে সমন্বয় রক্ষা করে গজপতি মহারাজ যদি দায়িত্ব তাহলে বোধ যে ঐতিহ্য করেডর বা জগন্নাথ চারিপাখ মন্দির চারিপাখে যে বিকাশর কাম আগেছি সেই রথ আহ আগুন বড় এবং লোক স্ব দান দান করবেবল ওশার লোক নুতি সারা বিশ্বের মধ্যে জগন্নাথ প্রেমী অনেক হিন্দু অনেক সে দান করে পেমি রাম মন্দির নির্মাণ বর্তমান হাজার হাজার কোটি টাকা দান আসুছি সেমি জগন্নাথ মন্দিরের বিকাশপ্রাইতিহ্য এবং সংস্কৃতির সুরক্ষাপ্রাই পাই এ দিগে লোক যদি স্ব দান করবে তাহলে বোধ হোয়ে जो प्रस्ताव धर्मेंद्र प्रधान ताहा जी सरकार सहज निजे गजपति महाराज दायित्व नुन तो बोध हय ए काम आगुकू बढिपर समसिची प्रश्न काळ्या नमस्कार